ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଲାଗି ରାଇଜନୁ ମୁଲେଲା ରେକମା ରୀତି ମହାପୁରୁଷ ଶିବଙ୍କର ବିହା ଲାଗି ଆଇସ୍ ଥାଲୁଠା ହେବା। ଥାଲୁଠା କାର୍ଯ୍ୟକ୍ରମରେ ଦେବଦେବ ମହାଦେବ ଆର୍ ମାତା ପାର୍ବତୀଙ୍କର ବିହା ଉତ୍ସବ ଲାଗି ପିତାମାତା ବଛାଯିବା। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଆର୍ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ମନ୍ଦିରରେ ପୂଜାପାଠ ଉଠାରୁ ମାତାପିତା ବଛାଯିବା। ଥାଲୁଠା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ଏ ବାବଦେ ଅତକା ସୂଚନା ଲାଗି ସମ୍ବଲପୁରନୁ ଆମ ପ୍ରତିନିଧି ମଳୟ ଭୋଇ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମଳେ, ଆଜିନୁ ସମ୍ବଲପୁରର ପ୍ରତିଷ୍ଠ ଶୀତଳଷଷ୍ଠୀ ପୂଜା ଲାଗି ରାଇଜନୁ ରିକ୍ମା ରୀତି ମୂଲ ହେଇଛେ, ଯାହା ଜଣାପଡ଼ୁଛେ ଥାଲୁଠା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଲ୍ ଯୋଗ ଦେବେ। ଦେଖନ୍ତୁ ଅନୁରାଧା, ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଇ ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱର ବାବା ମନ୍ଦିରକେ ଆସିବେ। ଯେ କାହିଁ ଲାଗି ଆପଣ ଜାଣିଥିବେ ତାହେଲେ ଆଜି ଶୀତଷଷ୍ଠୀର ପହିଲା ଯେନ୍ ପରମ୍ପରା ରହିଛେ ଥାଲୁଠା କାର୍ଯ୍ୟକ୍ରମ, ଆଜି ଥାଲୁଠା କାର୍ଯ୍ୟକ୍ରମ ଥିନ୍ ଦୁଇଆଡ଼ ବର ଆଉ ପିତା, ଯେନ୍ ପିତା ରହିଛନ୍ତି ଯେନ୍ ଶିବ ବାବାଙ୍କର ଆଉ ମାତା ପାର୍ବତୀଙ୍କର ଦୁଇ ପକ୍ଷରୁ ତାଙ୍କର ମାତା ପିତା ଚୟନ କରାଯିବ। ଆଉ ଆପଣ ଦେଖୁଥିବେ ଏଇଟା ହେଉଛି ନନ୍ଦପଡ଼ାର ବମ୍ ବଡ଼ାଳ ବାଲୁକେଶ୍ୱର ବାବାଙ୍କର ମନ୍ଦିର ଦୃଶ୍ୟ ଆପଣ ଦେଖୁଥିବେ। ସବୁ ପ୍ରକାର ପ୍ରସ୍ତୁତି ଲାଗି ରହିଛି, କାହିଁ ଲାଗି ଏହା ଯେତେବେଳେ ନିର୍ବାଚନ ସମୟ ରହିଛି ଏହାଦି କିଛି ସମୟ ଆଗକୁ ଯେ ରହିଛ ସମ୍ବଲପୁରର ବିଜେଡ଼ି ସାଂସଦ ପ୍ରାର୍ଥୀ ବବି ଦାସ ପହଞ୍ଚିଥିଲେ, ଆଉ ବିଧାୟକ ପ୍ରାର୍ଥୀ ରୋହିତ ପିଆର ବି ପହଞ୍ଚିକି ଜାଗା ବୁଲିକି ଯାଇଥିଲେ। ଆଉ ଟିକେ ସମୟ ପରେ ଏଇନ ଯେନ୍ ଅଛନ୍ ଲୋକସଭା ପ୍ରାର୍ଥୀ ବିଜେପିର ଜୟନାରାୟଣ ମିଶ୍ର, ତାପରେ ପରେ ଯେ ଅଛନ୍ ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର, ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। ପ୍ରତିକା ରକମା ଯେନ୍ ଅଛନ୍ ପୂଜା କମିଟିର କର୍ମକର୍ତ୍ତାମାନଙ୍କର ଦେଖୁଛୁ ଆଜ୍ଞା, ଆଜି ଥାଲୁଠା କାର୍ଯ୍ୟକ୍ରମ ରହିଛି, କାଣା କାଣା ସବୁ କାର୍ଯ୍ୟକ୍ରମ ରହିଛି, କାଣା କେବେ ଦେଖୁଛୁ ଯେ ନିର୍ବାଚନ ସମୟ ରହିଛି, ଦୁଇ ପାର୍ଟି କ୍ୟାଣ୍ଡିଡେଟ୍ ମାନେ ଦେଖୁଛୁ ଆସୁଛନ୍ତି। ଆଜି ଆମର ଥାଲୁଠା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଶୀତଳଷଷ୍ଠୀ ମହାପର୍ବର ଆଜି ଆରମ୍ଭ। ତ ଆମେ ଏଇ ପର୍ବ ପାଇଁ ଯେଉଁ ଥାଳଉଠା ଅକ୍ଷି ତୃତୀୟା ଦିନ ଆମର ସବୁ ବର୍ଷ ଥାଳଉଠା କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆଉ ଆମେ ଥାଳ ଉଠା ସରିବା ପରେ ମହାଦେବ ମହାପ୍ରଭୁଙ୍କ ଠାରେ ପୂଜା ଅର୍ଚ୍ଚନା ସରିବା ପରେ ଆମର ଥାଳ ଉଠାରେ କାର୍ଯ୍ୟକ୍ରମ ହେବାର, ଆମର ଅନୁଦାନ ସଂଗ୍ରହ ଯେଉଁଟା ପାଣ୍ଠି ସଂଗ୍ରହ କହୁଛୁ, ପାଣ୍ଠି ସଂଗ୍ରହ ପାଇଁ ଆଜିଠୁ ଶୀତଳଷଷ୍ଠୀ ମହାପର୍ବର ଆରମ୍ଭ ହୁଏ। ଇହାଦେ ଦେଖୁନ୍, ଯେ ଅଛନ୍ ବିଧାୟକ ପ୍ରାର୍ଥୀ ବିଜେପିର ଜୟନାରାୟଣ ମିଶ୍ର ବୋଲି ଆପଣ ଦେଖୁଥିବେ, ଏଠାରେ ପହଞ୍ଚି ଆସିଲେନ ସିଧାସଳଖ ଡଙ୍କଡ଼ାର ଯେ ରହିଛେ ବାବା ବାଲୁଙ୍କେଶ୍ୱର ବାବାଙ୍କର ତାଙ୍କର ମନ୍ଦିର ପ୍ରାଣଙ୍କ ଦେଖୁଥିବେ ଏଠାରେ ପହଞ୍ଚି ଆସିଲେନ। ଆଉ କିଛି ସମୟ ପରେ ବି ଯାହାକି କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ, ଆଉ ଇଏ ଥାଲୁଠା କାର୍ଯ୍ୟକ୍ରମର ଯୋଗ ଦେବେ। ଆପଣ ଦେଖୁଥିଲେ ଯେନ୍ ହିସାବରେ ଆମେ ପଚାରିକରି ବୁଝୁଥିଲା ପଚାରୁଥିଲା ଯେ ଏଇ ଥାଲୁଠା ପରମ୍ପରା ରହିଛେ, ଯେନ୍ଟାକି ବର ପିତା ମାତାଙ୍କର ତାଙ୍କର ଚୟନ କରାଯାଇଛି, ଦେବଦେବା ମହାଦେବ ଆର୍ ମାତା ପାର୍ବତୀଙ୍କର ଉଭୟ ପକ୍ଷରୁ ତାଙ୍କର ବର ପିତା ମାତାଙ୍କୁ ଚୟନ କରାଯାଇଛି, ଆର୍ ପୂଜା ଅର୍ଚ୍ଚନା ପରେ ପରେ କେନ୍ ମାନେ ହେବେ ତାହାକୁ ନେଇକି ଚୟନ କରାଯାଇଛି। ଆର୍ ଦେଖୁଥିବେ ଏବା ଜୁନ୍ ମାସ ଷଷ୍ଠୀ ଯାତ୍ରା ଆରମ୍ଭ ହେବା, ତ ଯେନ୍ଟାକେ ନେଇକି ଦେଖୁଥିବେ ପୁରାପୁରି ସବୁ ପ୍ରକାର ପ୍ରସ୍ତୁତି ଦେଖୁନ୍ ଇହାଦେ ଆରମ୍ଭ ହେଇସାରିଛେ। ତ ଏହା ଦେଖୁଥିବେ ଆପଣ ସିଧାସଳଖ ଦୁରୁସ୍ ବାବା ବାଲୁଙ୍କେଶ୍ୱର ମହାଦେବ ପୀଠନେ ଜୟନାରାୟଣ ମିଶ୍ର ବିଲ୍ ପହଞ୍ଚି ସାରିଛନ୍, ଯିଏ ସମ୍ବଲପୁରର ବିଧାୟକ ପ୍ରାର୍ଥୀ ଅଛନ୍। ଆର୍ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଲ୍ ଥାଲୁଠା କାର୍ଯ୍ୟକ୍ରମରେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ମଳେ ଆପଣଙ୍କର ସୂଚନା ଲାଗି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।